ଏବେ ସମ୍ପୂର୍ଣ୍ଣ ଖବର ବାଜି ସାରିଛି। ନିର୍ବାଚନ ବିଗୁଲ ନେତାଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ଆଗାମୀ ନିର୍ବାଚନ ପାଇଁ ବେଶ ତତ୍ପର। କାହାର ହେବ ହାର ଆଉ କାହାର ହେବ ଜିତ୍, ସେସବୁ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ତେବେ ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମହାଯୁଦ୍ଧ 2019। ବାଜି ସାରିଛି ବିଗୁଲ, ହେବ ସବୁଠୁ ବଡ଼ ମହାଯୁଦ୍ଧ। କିଏ ଜିତିବ ବାଜି ଆଉ କାହାର ହେବ ହାର। 2019 ନିର୍ବାଚନକୁ ନେଇ ହେଡ୍‌ଲାଇନ୍ସ ଓଡ଼ିଶାର ବଡ଼ କଭରେଜ୍, ମହାଯୁଦ୍ଧ 2019। ଜନତାଙ୍କ ପ୍ରଶ୍ନ, ଏଇଠିକୁ ଆପଣଙ୍କୁ ସ୍ୱାଗତ। ତ 2019 ଯେଉଁ ନିର୍ବାଚନ ଏବେ ହେବା ପାଇଁ ଯାଉଛି, ମୟୂରଭଞ୍ଜ ଲୋକସଭା ଏବଂ ବିଧାନସଭା ଯେଉଁ ପଦବୀରେ ବିଭିନ୍ନ ଦଳର ଲୋକମାନେ ଠିଆ ହୋଇଛନ୍ତି, ସେଥିରେ କଡ଼ା ଟକ୍କର ଦେବା ପାଇଁ ବିଜେଡ଼ି ଦଳରୁ ଯେଉଁ ସାରସକଣା ନିର୍ବାଚନ ମଣ୍ଡଳୀ ପାଇଁ ଠିଆ ହୋଇଛନ୍ତି, ତାଙ୍କୁ ସେହି ଅତିଥିଙ୍କୁ ଆମେ ପାଇଛୁ ଆଜି। ତାଙ୍କଠାରୁ ସିଧାସଳଖ ବୁଝିବା, ତାଙ୍କ ପରିଚୟ ପ୍ରଥମେ ନେବା ଏବଂ ଜନତାଙ୍କ ପ୍ରଶ୍ନ ତାଙ୍କୁ ପଚାରିବା। ମୁଁ ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବି। ମୁଁ ହେଉଛି ଆଜ୍ଞା ଅମର ସିଂ ଟୁଡ଼ୁ। ମୁଁ ହେଉଛି ଆମର ସାରସକଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ। ଏବେ ଆମର ପ୍ରଥମ ପ୍ରଶ୍ନ ରହିବ, ରାଜନୈତିକ ମଇଦାନକୁ ଆପଣ କାହିଁକି ଓହ୍ଲାଇଲେ? ଆମର ଅଞ୍ଚଳର ବିକାଶ ପାଇଁ ଏବଂ ଲୋକମାନଙ୍କୁ ସେବା ଦେବା ପାଇଁ। ଖୁବ୍ ସୁନ୍ଦର। ଏବଂ ଆମେ ବର୍ତ୍ତମାନ ଯେଉଁ ନେକ୍ସଟ ପ୍ରଶ୍ନ ଅଛି, 2019 ନିର୍ବାଚନରେ କେଉଁ ବାର୍ତ୍ତା ନେଇ ଆପଣ ଲୋକମାନଙ୍କ ପାଖକୁ ଯିବେ? 2019 ଯେଉଁ ନିର୍ବାଚନ ଆଜ୍ଞା, ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ 19 ବର୍ଷ ଶାସନ ଭିତରେ ଯେଉଁ ଲୋକହିତକର କାର୍ଯ୍ୟ କରିଛନ୍ତି, ଲୋକମାନଙ୍କର ଯେଉଁ ସେବା ଦେଇଛନ୍ତି, ସେହି ବାର୍ତ୍ତାରେ ମୁଁ ଲୋକମାନଙ୍କ ପାଖକୁ ବୁଝିବି। ଖୁବ୍ ସୁନ୍ଦର। ଆମର ଯେଉଁ ତୃତୀୟ ପ୍ରଶ୍ନ ଅଛି, ଲୋକ କେଉଁଥିପାଇଁ ଆପଣଙ୍କୁ ଭୋଟ୍ ଦେବେ ବୋଲି ଆପଣ ଭାବୁଛନ୍ତି, କେଉଁଥିପାଇଁ ଆପଣଙ୍କୁ ବାଛିବେ ସେ? ଆଜ୍ଞା, ମୁଁ ଦୀର୍ଘ ଦିନ ହେଲା ମୁଁ ଏ ରାଜନୀତିରେ ଅଛି। 1992 ଠାରୁ ମୁଁ ଆପଣଙ୍କର ଏଇ ଜନତା ଦଳ ଠାରୁ ମୁଁ ରାଜନୀତିକ ଜୀବନ ଆରମ୍ଭ କରିଛି ଏବଂ ଲୋକମାନଙ୍କର ସେବା କରିଛି ଏବଂ ଲୋକମାନଙ୍କ ପାଖରେ ମୁଁ ସବୁବେଳେ ରହିଛି। ଦୁଃଖ ସୁଖ ସବୁବେଳେ ମୁଁ ତାଙ୍କ ସହିତ ରହିଛି। ସେଥିପାଇଁ ଲୋକମାନେ ମୁଁ ଭାବୁଛି ନିଶ୍ଚିତ ଭାବରେ ମୋତେ ଗ୍ରହଣ କରିବେ ଏବଂ ମୋତେ ନିଶ୍ଚିତ ନିର୍ବାଚିତ କରିବେ। ତାହେଲେ ଏବେ ଆପଣ ଦେଖୁଛନ୍ତି କି ଅମର ସିଂ ଟୁଡ଼ୁ ଯିଏ ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି, ସେ କନଫିଡେଣ୍ଟର ସହିତ କହୁଛନ୍ତି କି ଲଗାତାର ଭାବରେ ଯେଉଁ ଲୋକମାନଙ୍କ ପାଖରେ ସେ ରହି ଆସିଛନ୍ତି ଦୀର୍ଘ ବର୍ଷ ଧରିକି, ତ ସେଥିପାଇଁ ଲୋକମାନେ ତାଙ୍କୁ ନିଶ୍ଚିତ ଭାବରେ ସମର୍ଥନ ଦେବେ। ଏବେ ତାଙ୍କଠାରୁ ଜାଣିବା, ନିର୍ବାଚନ ବିଜୟ ହେଲା ପରେ ଆପଣ ପ୍ରଥମେ କାହାକୁ ପ୍ରାଥମିକତା ଦେବେ? ମାନେ ଦଳ ଆପଣଙ୍କର ପ୍ରଥମ ରହିବ କି ଜନସାଧାରଣ ରହିବ? ଏବଂ ଜନସାଧାରଣ ବା ଦଳ ଯଦି ବି ପ୍ରାଥମିକତା କାହାକୁ ଦେବେ, ତାହେଲେ କାହିଁକି ଦେବେ? ମୁଁ ଉଭୟଙ୍କୁ ଦେବି ଆଜ୍ଞା। ଦଳକୁ ମୁଁ ଅନୁରୋଧ କରିବି ଲୋକମାନଙ୍କର ଯେଉଁ ଅସୁବିଧା ରହିଛି ସେଟା ଦୂରୀକରଣ ପାଇଁ ମୁଁ ଆମର ଦଳକୁ ବି ଏବଂ ଆମର ଜନତାଙ୍କ ମାନେ ଏଇ ଦୁଇ ଜଣଙ୍କୁ ମୁଁ ଆଜ୍ଞା ପ୍ରାଥମିକତା ମୁଁ ଦେବି। ଖୁବ୍ ସୁନ୍ଦର କଥା କହିଥିଲେ। ଯେଉଁଟା ଦେଖାଯାଇଛି ବିଗତ 2009 ନିର୍ବାଚନ ଏବଂ 2014 ନିର୍ବାଚନରେ, କି ନେତାମାନେ ଯେତେବେଳେ ନିର୍ବାଚିତ ହୋଇଯାଉଛନ୍ତି, ଜନସାଧାରଣଙ୍କୁ ଯେତେବେଳେ କଥା କହୁଛନ୍ତି, କିଛି ତାଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି ଏବଂ ଜନସାଧାରଣଙ୍କ ପାଖକୁ ସମୟ ଦେବା ପାଇଁ ବହୁତ ତାଙ୍କ ପାଖରେ ସମୟ ରହୁନି, ବା ଯେଉଁ ଦଳ ଇନଷ୍ଟ୍ରକ୍ସନ୍ ଦେଉଛି ସେହି ଭାବରେ ନେତାମାନେ ସବୁ କାମ କରୁଛନ୍ତି। ମାତ୍ର ଅମର ବାବୁ କହୁଛନ୍ତି କି ନାଇଁ, ମୁଁ ଉଭୟଙ୍କୁ ନେଇକି ପ୍ରାଥମିକତା ଦେବି ଏବଂ ଉଭୟଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଖୁବ୍ ସୁନ୍ଦର କଥା କହିଲେ ଅମର ବାବୁ। ଏବଂ ପଞ୍ଚମ ପ୍ରଶ୍ନ ଜନତାଙ୍କର ଆମେ ପଚାରିବୁ, ଆଜି ବହୁ ଅଞ୍ଚଳରେ ରାସ୍ତା ପାଣି ଘାଟ ପରି ଯେଉଁ ମୌଳିକ ସୁବିଧା ରହିଛି, ସେଗୁଡ଼ା ଲୋକମାନଙ୍କ ପାଖକୁ ଆଜି ବି ପହଞ୍ଚି ପାରିନାହିଁ। ସରକାର ଯେତେ ବି କୁହନ୍ତୁ ନା କାହିଁକି କି ଆମେ ବିକାଶ କରିଛୁ, ତାପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ତ ତା ବାବଦରେ ଆପଣ ପ୍ରଥମ କ'ଣ ପଦକ୍ଷେପ ନେବେ ଜିତିଲା ପରେ? ଦେଖନ୍ତୁ, ଆପଣ ଯାହା କହିଲେ ଯେ ବର୍ତ୍ତମାନ ସୁଦ୍ଧା ବି ବିକାଶ ଜାରି ରହିଛି ଆଜ୍ଞା। ଆମର ଯେଉଁ ଯୋଜନା ସବୁ ଅଛି, ଆମର ଯେଉଁ କାର୍ଯ୍ୟ ସବୁ ଚାଲିଛି, ଆମର ଯେଉଁ ଆପଣ କହିଲେ ବିଦ୍ୟୁତ ପାଣି ପାଣି ସବୁ ବୁଝିଲେ ନା, ତ ବର୍ତ୍ତମାନ ମୁଁ ଦେଖିବି ଖୁବ୍ ଅଳ୍ପ, ମାନେ ମୁଁ ସେଟା କହିବାକୁ ଗଲେ ଆଉ କିଛି ହେଲେ ଆପଣଙ୍କର ସମ୍ପୂର୍ଣ୍ଣ ହୋଇଛି ସେମିତି, ଆଉ ଯେ ବାକି ଖୁବ୍ କମ୍ ଅଛି ଆଜ୍ଞା। ଏବଂ ସେଟାକୁ କହିବି ଆପଣଙ୍କର, ଆମର ଅଞ୍ଚଳରେ ମୁଁ ଜଣେ ସରପଞ୍ଚ ମୁଁ ଦେଖୁଛି, ବା ପ୍ରତ୍ୟେକ ଗାଁରେ ଆମର ବିଜୁଳି ମାନେ ପହଞ୍ଚିଛି, କେବଳ ଅଳ୍ପ କରି 2-3 ଗାଁ ସେଗୁଡ଼ା ଆପଣଙ୍କର ଫରେଷ୍ଟ ଏରିଆ ପଡ଼ୁଛି, ତେଣୁ ସେଇ 2-3 ଗାଁ କେବଳ ଯାଇନି, ନହେଲେ ସବୁ ଗାଁକୁ ବିଜୁଳି ହେଇଯାଇଛି। ତ ପ୍ରାଥମିକ ସ୍ତରରେ ଯେଉଁ ପ୍ରଶ୍ନ ଥିଲା କି ଯେଉଁ ମୌଳିକ ସୁବିଧା ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନି, ତ ଅମର ବାବୁ କହୁଛନ୍ତି ଆଉ ଯେଉଁଟା ପ୍ରାକ୍ଟିକାଲି ସେ କଥାଟା ହିଁ ସେ କହିଲେ କି ବିକାଶର ଧାରା ଚାଲିଛି,
ଏବଂ ଯେଉଁ ମୌଳିକ ସୁବିଧା ବାବଦରେ ଆମେ ଆଲୋଚନା କରୁଛୁ, ମୌଳିକ ସୁବିଧା ଲୋକମାନଙ୍କ ପାଖକୁ ପହଞ୍ଚିଛି, ମାତ୍ର ଯେତେକାଂଶରେ ବାକି ଅଛି ଏହାକୁ ପହଞ୍ଚାଇବା ପାଇଁ ସେ ଚେଷ୍ଟା କରିବେ। ତ ଏବେ ଅମରବାବୁ ଆମେ ଜାଣିବା ପାଇଁ ଚାହିଁବା, ଯେଉଁ ବିରୋଧୀ ଦଳ ହୁଅନ୍ତୁ ବା ଯିଏ କେହି ଜନସାଧାରଣ, ତାଙ୍କ ମନରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଅଛି କି ଲଗାତାର 19 ବର୍ଷ ଶାସନ ପରେ ମଧ୍ୟ ଆଜି ଆପଣ ନିଶ୍ଚିତ ଭାବରେ ମାନୁଥିବେ କି ନାହିଁ ଆମେ କହିପାରୁନେ, କିନ୍ତୁ ଲୋକ କହୁଛନ୍ତି ଏବଂ ଜନସାଧାରଣ କହୁଛନ୍ତି କି ଦୁର୍ନୀତି କିଛି ମାତ୍ରାରେ ବଢ଼ିଛି ବିକାଶର ସହିତ। ତ ଏଇ ଦୁର୍ନୀତିକୁ ରୋକିବା ପାଇଁ, ଏଇ ବିକାଶର ଧାରାକୁ ଆଗକୁ ବଢ଼ାଇବା ପାଇଁ ଆପଣ କ'ଣ ପଦକ୍ଷେପ ନେବେ? ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ କହିବି, ଆମର ସରକାରଙ୍କୁ କହିବି ଏବଂ ଆମର ପ୍ରଶାସନକୁ ମଧ୍ୟ ମୁଁ ତାଗିଦ କରିବି କି ଦୁର୍ନୀତିକୁ ରୋକିବା ପାଇଁ ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ମୁଁ ଚେଷ୍ଟା କରିବି। ଆପଣ କାହାକୁ ମାନେ ଚଳିବେ? ଆକ୍ଚୁଆଲି ଲୋକମାନେ ଯେଉଁମାନେ କାମ କରିବେ ଆପଣଙ୍କର, ସେଇମାନଙ୍କୁ ତାଗିଦ କରିବେ ନା ପ୍ରଶାସନକୁ ତାଗିଦ କରିବେ? ନା ଦେଖନ୍ତୁ, ଆମର ସରକାରଙ୍କୁ ମୁଁ ଅନୁରୋଧ କରିବି କି ଆମର ଯେଉଁ ବର୍ତ୍ତମାନ ଦୁର୍ନୀତି ଯେଉଁଟା ହେଉଛି ବୋଲି ଆପଣ କହୁଛନ୍ତି, ବୁଝିଲେ ନା, ତ ମୁଁ ତ ଦେଖୁଛି ସେମିତି କାହିଁକି, ମୁଁ ଜଣେ ସରପଞ୍ଚ ଆଜ୍ଞା, ଦୁର୍ନୀତି ତ କାହିଁ ସେଭଳିଆ ବିଶେଷ କିଛି ହେଉନି, ଏଟା ଗୋଟେ ଆଜ୍ଞା ବିରୋଧୀ ଦଳ ଗୋଟେ କହୁଛନ୍ତି ନା ଏଭଳି ସରକାର ସବୁବେଳେ ଦୁର୍ନୀତି କରି ଚାଲିଛି ବୋଲିକି, ତ କାହିଁ ଦୁର୍ନୀତି ହେଉଛି କି ହେଉନି? ସବୁବେଳେ ଆଜ୍ଞା ଯେଉଁ ଜିନିଷ ମାନେ ଆମର ଯେଉଁ ଜିନିଷ ଗୁଡ଼ାକ ସରକାରଙ୍କୁ ଦେଉଛନ୍ତି କାହିଁ ସେଗୁଡ଼ା ତ ଲୋକମାନଙ୍କ ପାଖରେ ପହଞ୍ଚୁଛି, କାହିଁକି ନା ମୁଁ ଆଜ୍ଞା ଗ୍ରାସ ରୁଟ୍ ଲେବୁଲ୍ ଜଣେ ଲିଡ଼ର ଏବଂ ଗତଥର PS ଥିଲି, ବର୍ତ୍ତମାନ ବି ସରପଞ୍ଚ ଅଛି, କାହିଁ ସେଗୁଡ଼ା ତ ଦୁର୍ନୀତି ହେଉଛି ବୋଲି ତ କାହିଁ ଆଜ୍ଞା ମୁଁ ଜାଣିପାରୁନି। ଆଚ୍ଛା, ଅମରବାବୁ କହୁଛନ୍ତି କି ନାଇଁ, ଲୋକ ଯଦି ବି କହୁଛନ୍ତି ଦୁର୍ନୀତି ସେଇ ମାତ୍ରାରେ ନାହିଁ, କାରଣ ରାଜ୍ୟ ସରକାର ଯାହା ବି କାର୍ଯ୍ୟକ୍ରମ ବା ଯାହା ବି ସୁବିଧା ଲୋକମାନଙ୍କୁ ଦେଉଛନ୍ତି ତାହା ନିଶ୍ଚିତ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚୁଛି। ଖୁବ୍ ସୁନ୍ଦର କଥା କହିଲେ ଅମରବାବୁ। ଏବେ ଆମେ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବୁ କି ଓଡ଼ିଶା ସାରା ଯେଉଁ ଗୋଟେ ଅସୁବିଧା ବର୍ତ୍ତମାନ ଲୋକମାନଙ୍କ ଭିତରେ ଦେଖାଦେଇଛି ଦୀର୍ଘ ବର୍ଷ ଧରିକି, କି ଚିଟ୍ଫଣ୍ଡରେ ଯେଉଁ ଲୋକମାନେ ଜମା କରିଥିଲେ ବହୁ ଟଙ୍କା, ଆଜି ବି ମୟୂରଭଞ୍ଜ ଏବଂ ସାରସକଣା ଅଞ୍ଚଳର ଆପଣଙ୍କ ବହୁତ ଲୋକ ଏହି ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି, ଏଣୁ ସେଇ ଜମାକାରୀମାନଙ୍କର ଟଙ୍କା କେମିତି ଫେରିପାଇବେ ତା ଦିଗରେ ଆପଣଙ୍କର କ'ଣ ପ୍ରୟାସ ରହିବ? ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଏବଂ ଲୋକମାନେ ଭାବୁଛି ନିଶ୍ଚିତ ଭାବରେ ତାଙ୍କର ଟଙ୍କାକୁ ସେମାନେ ଫେରସ୍ତ ପାଇବେ। ସେ କହୁଛନ୍ତି କି ନିଶ୍ଚିତ ଭାବରେ ପ୍ରୟାସ କରିବେ ଏବଂ ସରକାରଙ୍କୁ କହିକି କେମିତି ତାଙ୍କ ଟଙ୍କା କିଛି ମାତ୍ରାରେ ନିହାତି ଫେରସ୍ତ ପାଇବେ ତା ଦିଗରେ ସେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ତ ଏବେ ଗୋଟେ କଥା ଜାଣିବା ପାଇଁ ଚାହିଁବା, ଅମରବାବୁ ଆପଣ ମାନୁଛନ୍ତି କି ନାହିଁ କି ଯେତିକି ବି ଭୋଟର ରହିଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ସେଥିରୁ 40% ଯୁବବର୍ଗ, ଏଣୁ ଏଇ ଯେଉଁ ଯୁବବର୍ଗ ରହିଛନ୍ତି ଆଜିର ଦିନରେ ଗୋଟେ ସବୁଠାରୁ ଓଡ଼ିଶାର ଯଦି ଅସୁବିଧା ଏବଂ ଖାସ୍ କି ଆପଣଙ୍କ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁ ମୟୂରଭଞ୍ଜ, ସେଠି ଲୋକମାନେ ବହୁଳ ଭାବରେ ବିଭିନ୍ନ ରାଜ୍ୟ ଉପରେ ପ୍ରିଫର କରୁଛନ୍ତି ନିଜର ବୃତ୍ତି ନିଜର ଜୀବିକା ବଞ୍ଚାଇବା ପାଇଁ, ତ ସେଇ ଯୁବବର୍ଗଙ୍କର ଯେଉଁ ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ତାଙ୍କୁ ନିଯୁକ୍ତି ଦେବା ପାଇଁ କ'ଣ ପଦକ୍ଷେପ ନେବେ ଆପଣ? ଦେଖନ୍ତୁ, ଆମର ଓଡ଼ିଶା ସରକାର ଏବଂ ନବୀନ ବାବୁ ଆମର ବହୁତ ମାନେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସେ ନିଯୁକ୍ତି ଦେଇଛନ୍ତି, ତଥାପି କିଛି ରହିଯାଇଛି ବୋଲି ଯେଉଁ ଆପଣ କହୁଛନ୍ତି, ମୁଁ ସରକାରଙ୍କୁ ଅନୁରୋଧ କରିବି, ସରକାରଙ୍କୁ ମୁଁ କହିବି, ମୁଁ ପ୍ରସ୍ତାବ ଦେବି କି ଆମର ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି ତାଙ୍କ ପାଇଁ ସରକାର ନିଶ୍ଚିତ ଭାବରେ ଗୋଟେ ସୁଯୋଗ ସୃଷ୍ଟି କରିବେ, ସେମାନଙ୍କୁ ନିଯୁକ୍ତି ଦେବ। ଆଚ୍ଛା, ଗୋଟେ କଥା ଆମେ ସେଇ ଭିତରେ ଜାଣିବା ପାଇଁ ଚାହିଁବା କି ଦେଖନ୍ତୁ, ଦୀର୍ଘ ବର୍ଷ ଧରିକି ବେକାରୀ ସମସ୍ୟା ରହିଛି, କିନ୍ତୁ ଆଜି ଯାଏଁ ଯେତେବେଳେ 19 ବର୍ଷ ଧରିକି ଆପଣଙ୍କର ବିଜେଡି ଦଳର ଶାସନ ରହିଆସିଛି, ସରକାର ରହିଛନ୍ତି, ତାପରେ ମଧ୍ୟ 19 ବର୍ଷ ଧରିକି କେଉଁଥିପାଇଁ ରୋଜଗାର କିଛି ବ୍ୟବସ୍ଥା କରାଯାଇପାରିଲା ନାହିଁ? ନା ଦେଖନ୍ତୁ, ସେଟା ତ ବହୁତ ବଡ଼ କଥା, ତ ଆମର ଅଞ୍ଚଳର କଥା ମୁଁ କହିବି ଆଜ୍ଞା, ବୁଝିଲେ ନା, ସରକାର ସବୁବେଳେ ଚେଷ୍ଟା କରୁଛନ୍ତି ଆମର ଯୁବକ ଯୁବତୀମାନଙ୍କୁ ସେମାନେ ମାନେ ଯେଉଁ ପ୍ରକାର ଯେଉଁ ତାଲିମ ଦେଉଛନ୍ତି, ବୁଝିଲେ ନା, ତ ସେମାନେ ଆତ୍ମନିଯୁକ୍ତି ବି ସୁଯୋଗ ସୃଷ୍ଟି କରୁଛନ୍ତି, ତ ସମସ୍ତେ ଚାକିରି କେବେ ତା ମାନେ ନୁହଁ କି ଆମର ଯେଉଁ ଆତ୍ମନିଯୁକ୍ତି ପାଇଁ ସେ ଯେଉଁ ସୃଷ୍ଟି କରୁଛନ୍ତି ସୁଯୋଗ ସୃଷ୍ଟି କରୁଛନ୍ତି, ଏବଂ ଯେଉଁଟା ବର୍ତ୍ତମାନ ବିରୋଧୀ ଦଳ ତ ଆଜ୍ଞା ସବୁବେଳେ କହିବେ ଯେ ଆଜ୍ଞା ସରକାର ବର୍ତ୍ତମାନ ସ୍ଥାଳ ହୋଇଛନ୍ତି ଏବଂ ସେ ଚାକିରି ମାନେ ବେକାର ଯୁବକ ଯୁବତୀମାନଙ୍କର ସଂଖ୍ୟା ବଢ଼ୁଛି, ବୁଝିଲେ ନା, କିନ୍ତୁ ଆମର ଯେଉଁ ବିରୋଧୀ ଦଳ ଯେଉଁଟା କହୁଛନ୍ତି ଆଜ୍ଞା ସେଇଟା ସତ ନୁହଁ, ବାସ୍ତବ ଏଇଟା କି ଲୋକମାନେ ବହୁତ ନିଯୁକ୍ତି ବି ହୋଇଛନ୍ତି ବା ଯେଉଁମାନେ ବର୍ତ୍ତମାନ ନିଯୁକ୍ତି ହୋଇପାରନ୍ତି ସବୁଙ୍କ ପାଇଁ ବି ସରକାର ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି, ସେମାନେ ନିଯୁକ୍ତି ସୁଯୋଗ ସେ ସୃଷ୍ଟି କରୁଛନ୍ତି। ଧନ୍ୟବାଦ ଅମରବାବୁ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ମୟୂରଭଞ୍ଜର ଦେଖିଥିବେ ଆପଣ ସୁବର୍ଣ୍ଣରେଖା କେନାଲ ପ୍ରୋଜେକ୍ଟ, ଯେଉଁଟା ସୁବର୍ଣ୍ଣରେଖା କେନାଲ ପ୍ରୋଜେକ୍ଟକୁ ସାରସକଣା ଅଞ୍ଚଳରେ ବା ସାରସକଣା ନିର୍ବାଚନ ମଣ୍ଡଳୀର ବହୁ ସ୍ଥାନରେ ସୁବର୍ଣ୍ଣରେଖା କେନାଲକୁ ତିଆରି କରାଯାଇଛି, ସରକାର ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ତିଆରି କରିଛନ୍ତି,
କିନ୍ତୁ ଲୋକେ ଆଜି ପର୍ଯ୍ୟନ୍ତ ପାଣି ପାଇପାରିଲେନି ବା ଚାଷର ସୁବିଧା ଯୋଉ ନବା କଥା ଲୋକମାନେ ସେଇ ସୁବିଧା କେନାଲରୁ ପାଇପାରିଲେନି, ତ ଏ ବାବଦରେ ଆପଣଙ୍କର ପଦକ୍ଷେପ କ'ଣ ହବ? ମୁଁ ନିଶ୍ଚିତ ଭାବରେ ସରକାର ଅନୁରୋଧ କରିବି ଯଥାଶୀଘ୍ର ସେ କେନାଲଟାକୁ କାର୍ଯ୍ୟକ୍ଷମ ହଉ। ଆଚ୍ଛା, କହିବା କଥା କି ଦୀର୍ଘ ବର୍ଷ ଯୋଉ ସ୍ଥାଣୁ ଭାବରେ ପଡି ରହିଛି ସୁବର୍ଣ୍ଣରେଖା କେନାଲ, ତାକୁ କିଭଳି ଭାବରେ ଚାଲୁ କରାଯାଇପାରିବ, ଚାଷୀମାନେ କିଭଳି ଭାବରେ ସେମାନଙ୍କର ପାଣି ପାଇବେ ଏବଂ ପାଣି ପାଇକି ଚାଷ କରିପାରିବେ, ସେ ଦିଗରେ ଅମର ବାବୁ ନିଶ୍ଚିତ ଭାବରେ ପଦକ୍ଷେପ ନେବେ କହିଲେ। ତ ଏବେ ଆପଣଙ୍କୁ ଯୋଉଟା ଆମର ଶେଷ ପ୍ରଶ୍ନ କି ଆପଣ ଯେତେବେଳେ ପ୍ରଥମେ ବିଧାୟକ ହେଇସାରିବେ ତାପରେ କୋଉ ସମସ୍ୟାକୁ ପ୍ରାଥମିକ ସ୍ତରରେ ବା କୋଉ ସମସ୍ୟାକୁ ଆଗେ ଆପଣ କାମ କରିବା ପାଇଁ ଚାହିଁବେ? ଆଜ୍ଞା, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଯୋଉ ଚାଷୀମାନଙ୍କର ଯୋଉ ଟିକେ ଯୋଉ ସମସ୍ୟା ରହିଛି ସେଟା ମୁଁ ସରକାରଙ୍କୁ ଅବଗତ କରିବି। ଚାଷୀମାନଙ୍କର ଯୋଉ ସମସ୍ୟା ରହିଛି ସେ ବାବଦରେ ପ୍ରଥମେ ପ୍ରାଥମିକ ସ୍ତରରେ ଯାଇକି ତାର ସମସ୍ୟାର ସମାଧାନ କରିବା ପାଇଁ ସେ ପ୍ରଥମ ପଦକ୍ଷେପ ନେବେ ବୋଲିକି ଅମରବାବୁ କହିଛନ୍ତି। ଅମରବାବୁ, ଏବେ ଜାଣିବା ବ୍ୟକ୍ତିଗତ କଥା କି ଯୋଉ ଏଇ ନିର୍ବାଚନ ଚାଲିବ, ଆଉ କିଛି ଦିନ ପରେ ଆପଣଙ୍କର ଭାଗ୍ୟ ନିର୍ଦ୍ଧାରଣ ହବ, ତ ଏଇ ପରିପ୍ରେକ୍ଷୀରେ ଆପଣ ଯେତିକି ବି ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ରହିଛନ୍ତି ସେଥିରୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ହେବେ ବୋଲି ଭାବୁଛନ୍ତି? ଦେଖନ୍ତୁ, ସେଟା ବର୍ତ୍ତମାନ ଆମର ତ ବର୍ତ୍ତମାନ ଗତକାଲି ଆମର ଯାଞ୍ଚ ସରିଛି, ଆଉ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ପ୍ରାର୍ଥୀମାନଙ୍କ ଯୋଗୁଁ ପ୍ରଚାର ବି ଠିକ୍ ଭାବରେ ହେଇପାରି ନାହିଁ, ସେଟା ସମୟ ଆସିଲେ ଜଣାପଡ଼ିବ, ବୁଝିଲେ ନା? ତ ମୁଁ ଭାବୁଛି ଯେ ଦେଖନ୍ତୁ, ଆଉ 4-5 ଦିନ ପରେ ଜଣାପଡ଼ିବ ମୋର କାହାର ସହିତ ମୋର ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି। ଖୁବ୍ ସୁନ୍ଦର କଥା କହିଥିଲେ କି ବର୍ତ୍ତମାନ ସୁଦ୍ଧା ଏବେ ତ ନାମାଙ୍କନ ପତ୍ର ଦାଖଲ ସରିଛି, ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ଫାଇନାଲ ଲିଷ୍ଟ ବାହାରିଲା ପରେ 4-5 ଦିନ ପରେ ଅମରବାବୁ ଜାଣିବେ କିଏ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ମାତ୍ର ନିର୍ବାଚନ ମଇଦାନ ଯେତେବେଳେ ଉଭେଇଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ କମଜୋର ଭାବିବା ଉଚିତ ନାହିଁ, କାରଣ ଏଠି ଆପଣ ଯେତେବେଳେ ଶାସକ ଦଳରେ ଏଠି ଅଛନ୍ତି ଓଡ଼ିଶାରେ, ସେତେବେଳେ କେନ୍ଦ୍ରରେ ବିଜେପି ଦଳ ଅଛି ଏବଂ JMM ମଧ୍ୟ ଆପଣଙ୍କୁ ପାରୁ ପର୍ଯ୍ୟନ୍ତ ଫାଇଟ୍ କରିବ। ତ ଏଇ ପରିପ୍ରେକ୍ଷୀରେ ଅମରବାବୁ, ଆମେ ଚାହିଁବୁ କି ଆପଣଙ୍କୁ ଯୋଉ ଅଗଣିତ ଦର୍ଶକ ଦେଖିବେ, ତ ଆପଣ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ନିର୍ବାଚନ ପରିପ୍ରେକ୍ଷୀରେ? ଆମର ସାରସ୍ପୁର ନିର୍ବାଚନ ମଣ୍ଡଳୀର ସର୍ବସାଧାରଣଙ୍କୁ, ଭୋଟର ଭାଇ ଭଉଣୀ, ମା ବାପା ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆପଣମାନେ ମୋତେ ବହୁ ମାତ୍ରାରେ ଭୋଟ ଦେଇ ମୋତେ ବିଜୟ ଲାଭ କରନ୍ତୁ, ବିଜୟ କରନ୍ତୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ 5ମ ଥର ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ବସାନ୍ତୁ। ଏହା ହିଁ ମୁଁ ଆମର ଜନସାଧାରଣଙ୍କୁ ଅନୁରୋଧ କରୁଛି ଏବଂ ସର୍ବଶେଷରେ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଧନ୍ୟବାଦ ଅମରବାବୁ। ଆଜି ଆମେ ସିଧାସଳଖ ବସିଥିଲେ ଅମର ସିଂ ଟୁଡୁଙ୍କ ସହିତ, ଯିଏକି BJD ଦଳର ବିଧାୟକ ପ୍ରାର୍ଥୀ ଭାବରେ ସାରସ୍କଣ ନିର୍ବାଚନ ମଣ୍ଡଳୀରେ ଅବତୀର୍ଣ୍ଣ ହୋଇଛନ୍ତି। ତ ଆସନ୍ତୁ ଜାଣିବା କି ଦୀର୍ଘ ସମୟ ଧରିକି ସେ ଦେଉଥିଲେ ତାଙ୍କର କଥା, ପ୍ରଶ୍ନ ଜନତାଙ୍କର ଯେଉଁ ପ୍ରଶ୍ନ ରହିଥିଲା ତାର ଉତ୍ତର ଦେଉଥିଲେ। ତ ଆସନ୍ତା ଦିନରେ ଆମେ ଚାହିଁବୁ କି ଆପଣଙ୍କର ଯେଉଁ ଏଇ ଗତି ଖୁବ୍ କ୍ଷିପ୍ର ଗତିରେ ଯାଉ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳୁ, ଏହି କାମନା କରି ଆମେ ରହୁଛୁ ହେଡ୍‌ଲାଇନ୍ ଓଡ଼ିଶା ମୟୂରଭଞ୍ଜ ପରିବାର। ଧନ୍ୟବାଦ। 2019 ନିର୍ବାଚନ ପାଇଁ ବିଗୁଲ ବାଜିସାରିଛି। ବିଭିନ୍ନ ଦଳୀୟ ନେତା ଏବଂ ସ୍ୱାଧୀନ ସମସ୍ତେ ବର୍ତ୍ତମାନ ନିର୍ବାଚନରେ କିପରି ଭାବରେ ବିଜୟ ଲାଭ କରିବେ ସେଥିପାଇଁ ନିଜ ନିଜ ରଣକୌଶଳ ପ୍ରସ୍ତୁତି କରୁଛନ୍ତି। କିନ୍ତୁ ଆଜି ଆମେ ସ୍ୱତନ୍ତ୍ର ଅତିଥି ଭାବରେ ଆମ କାର୍ଯ୍ୟକ୍ରମ ଜନତାଙ୍କ ପ୍ରଶ୍ନରେ ପାଇଛୁ ଆମର ସାଂସଦ ରାମଚନ୍ଦ୍ର ହାସଦା, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବରେ ସାରସ୍କଣା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ ସିଧାସଳଖ ଆମେ ରାମ ବାବୁଙ୍କୁ ବା ସମସ୍ତଙ୍କ ପ୍ରିୟ ରାମ ଭାଇଙ୍କୁ ଆମେ ପ୍ରଥମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବୁ ଏବଂ ରାମ ଭାଇ, ଆମେ ଆପଣଙ୍କୁ କିଛି ପ୍ରଶ୍ନ ଜନତାଙ୍କ ପଚାରିବୁ, ସେ ମାଧ୍ୟମରେ ଆପଣଙ୍କ ଉତ୍ତର ଆମେ ଚାହିଁବୁ। ତ ପ୍ରଥମ ପ୍ରଶ୍ନ ରାମ ଭାଇ କି ଆପଣ କେଉଁଥିପାଇଁ ପୁଣି ନିର୍ବାଚନରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଲେ? ଦେଖନ୍ତୁ, ବିଗତ ଦିନରେ ମୁଁ ଜନ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲି ଏବଂ ତାଙ୍କର ହକ୍ କିମ୍ବା ଅଧିକାରକୁ ଆମର ଭୁବନେଶ୍ୱର ଦରବାର ହେଉ କିମ୍ବା ଦିଲ୍ଲୀ ଦରବାରରେ ପହଞ୍ଚାଇବା ପାଇଁ ସବୁବେଳେ ଆମର ପ୍ରଚେଷ୍ଟା ରହିଆସିଛି। ତେଣୁ ଏଇ ନିର୍ବାଚନରେ ମଧ୍ୟ ମୁଁ ଚାହୁଁଥିଲି ଯେ ସେଇଭଳିଆ ଗୋଟେ ନେତୃତ୍ୱ ଏଠିକାର ପାର୍ଲାମେଣ୍ଟରେ ଇଲେକ୍ସନ୍ ପାଇଁ ହେଉ କିମ୍ବା ଆମର ଏସେମ୍ବଲି ଇଲେକ୍ସନ୍ ପାଇଁ, ଯେଉଁଟାକି କ୍ୟାଣ୍ଡିଡେଟ୍କୁ ବଛାଯାଉ ଆମ ନିଜ ଦଳ ତରଫରୁ। କିନ୍ତୁ ମୁଁ ଯାହା ଦେଖିଲି ସେଗୁଡ଼ା ଦକ୍ଷ ନେତୃତ୍ୱ ଥିବା ଲୋକଙ୍କୁ ସେଥିରେ ଚୟନ କରାଗଲା ନାହିଁ।
ଯେଉଁମାନେ ଲୋକମାନଙ୍କ ଦ୍ୱାରା ଆଦୃତ ହେଇପାରିବେ ସେମାନେ ତାଙ୍କୁ ଚୟନ କରିନାହାନ୍ତି। ତେଣୁ ବାଧ୍ୟ ହେଲି ଗୋଟେ ଆମର ବିଜେପି ଭଳିଆ ଗୋଟେ ସାମ୍ପ୍ରଦାୟିକ ବାଦ ଦଳକୁ, ଯିଏ ଏଠାକାର ଆଦିବାସୀ ମାନେ ଯେଉଁ ମୂଳବାସୀ ଲୋକମାନଙ୍କର ଅଛି ତାଙ୍କର ସାମାଜିକ ପରମ୍ପରାକୁ ନଷ୍ଟ କଲା ଭଳିଆ ଯେଉଁ ଦଳ ସେଟାକୁ ପରାହତ କରିବା ପାଇଁ ତାଙ୍କୁ କରାଇବା ପାଇଁ ହିଁ ଲାଷ୍ଟରେ ବାଧ୍ୟ ହେଲି ମୁଁ ନିଜେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଛିଡ଼ା ହେବି। ରାମଭାଇ, ପୂର୍ବରୁ ମଧ୍ୟ ଆମେ ଜାଣିଛୁ କି ଆପଣ ବିଧାୟକ ଥିଲା ସମୟରେ ଏବଂ ଯେତେବେଳେ ସାଂସଦ ଥିଲେ ସେତେବେଳେ ପ୍ରବଳ ମାତ୍ରାରେ ଆପଣ ଲୋକମାନଙ୍କ ପାଖକୁ ଯାଇଛନ୍ତି ଏବଂ ତାଙ୍କର ସୁଖ ଦୁଃଖରେ ସବୁବେଳେ ଛିଡ଼ାଇଛନ୍ତି। ତ ଏବେ ଯେଉଁ ନିର୍ବାଚନୀ ମଇଦାନ ଚାଲିଛି ସେଇଥିରେ ଆପଣ ଯେଉଁ ଓହ୍ଲାଇଛନ୍ତି, ଲୋକମାନଙ୍କ ପାଖକୁ କେଉଁ ବାର୍ତ୍ତା ନେଇକି ଯିବେ ଆପଣ? ନାଇଁ, ଲୋକମାନଙ୍କ ପାଖରେ ଅଲରେଡି ବାର୍ତ୍ତା ଅଛି, କାରଣ ବିଗତ ଦିନ ଆପଣ ଯେଉଁଟା କହିଲେ ମୁଁ ଲୋକମାନଙ୍କ ଦୁଃଖ ସୁଖରେ ସବୁବେଳେ ଛିଡ଼ା ହେଇଛି, ତାଙ୍କୁ ଯଥାସମ୍ଭବ ଚେଷ୍ଟା କରୁଛି ତାଙ୍କୁ ଦୁଃଖ ସୁଖରେ କିଛି ସାହାଯ୍ୟ ଦେବା ପାଇଁ। ତେଣୁ ସେମାନେ ଜାଣନ୍ତି, ତେଣୁ ଏଠିକାର ଯେତିକି ବି ସାମଗ୍ରିକ ଯେମିତି ଡେଭଲପମେଣ୍ଟ ହେଇପାରିବ, ବିଭିନ୍ନ ଭିତ୍ତିଭୂମିର ବିକାଶ ହେଇପାରିବ, ସେ ନେଇକି ସବୁବେଳେ ମୁଁ ସମ୍ବେଦନଶୀଳତା ପ୍ରକାଶ କରୁଛି ଏବଂ ଆବଶ୍ୟକୀୟ ଭାବରେ ଯେଉଁଟା ଆମର ଗୃହ କାର୍ଡ କିମ୍ବା ଆମ ଅଫିସିଆଲ ଲେଭେଲରେ ମଧ୍ୟ ସେଇଟା ନେଇକି ଷ୍ଟ୍ରଙ୍ଗଲି ପାର୍ସୁ କରୁଛି, ସେଥିରେ ମୁଁ କେବେ ପଛେଇନି। ତେଣୁ ଏଇଟା ହିଁ ମୋର ପରିଚୟ, ଲୋକମାନଙ୍କ ପାଖରେ ମୋର ପରିଚୟଟା ଅଲରେଡି ଅଛି, ତେଣୁ ସେ ପରିଚୟଟାକୁ ଆଧାର କରିକି କେବଳ ଲୋକମାନଙ୍କର କାମ କରିବାର ଉଦ୍ଦେଶ୍ୟ ରଖିକି ଆଜି ଗୋଟେ କଥା ରାମଭାଇ, ଯେତେବେଳେ ବିଜେଡି ଦଳ ତାର ସ୍ୱତନ୍ତ୍ର ଗୋଟେ ଏଜେଣ୍ଡା ତିଆରି କରୁଛି ନିର୍ବାଚନ ପାଇଁ, ବିଜେପି ଦଳ ମଧ୍ୟ ସେମିତି କିଛି ଗୋଟେ ଏଜେଣ୍ଡା ତିଆରି କରୁଛି, ତ ଆପଣ କଣ ଭାବୁଛନ୍ତି ସ୍ୱାଧୀନ ଭାବରେ ଆପଣ ଠିଆ ହେଲା ପରେ ଲୋକେ ଆପଣଙ୍କୁ କାହିଁକି ଭୋଟ ଦେବେ? 2009 ଯେତେବେଳେ ମୁଁ ପ୍ରଥମ ଥର ପାଇଁ ବିଧାୟକ ହିସାବରେ ମୁଁ ବିଧାନସଭାକୁ ଗଲି, ଆମର ଉତ୍ତର ଓଡ଼ିଶା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କଲି। ମୁଖ୍ୟ ଭାବରେ ରାଜ୍ୟ ଯୋଜନାରେ ଆମର ଏ ଅଞ୍ଚଳକୁ ଯେଉଁଟା ବଞ୍ଚିତ କରାଯାଉଥିଲା ସେ ନେଇକି ସେ ପ୍ରସଙ୍ଗଟାକୁ ଉପସ୍ଥାପନ କରିଥିଲେ। ଆପଣଙ୍କ ମନେ ଥିବ 2010 ଯେଉଁ ରାଜ୍ୟସଭା ନିର୍ବାଚନରେ ମଧ୍ୟ ସେଟା ମୁଖ୍ୟ ଇସ୍ୟୁ ହେଲା ଏବଂ ସେତେବେଳେ ବିଜେଡି ଦଳକୁ ଶାସକ ଦଳକୁ ମୋଟାମୋଟି ପରିଚାଳନା କରୁଥିବା ଆମର ପ୍ୟାରି ବାବୁ କିମ୍ବା ମୁଖ୍ୟମନ୍ତ୍ରୀ ମଧ୍ୟ ମୋ କଥାରେ ସହମତ ହେଇକି ଉତ୍ତର ଓଡ଼ିଶା ଅଞ୍ଚଳକୁ ନେଇକି ଯେମିତି ଆମର ବିଜୁ କେବିକେ କହିବା, ବିଜୁ କେବିକେ ପାଇଁ ରାଜ୍ୟ ଯୋଜନାରୁ ସ୍ୱତନ୍ତ୍ର ଭାବେ ପାର୍ଟି ହେଉଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ମଧ୍ୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାର୍ଟି ନେଇ ଆମେ ସ୍ୱତନ୍ତ୍ର ଅନୁଦାନ ଦେଉଛି। କିନ୍ତୁ ଆମେ ଯଦି ଡେଭଲପମେଣ୍ଟାଲ ପାରାମିଟର୍ସ ଆମେ ଉତ୍ତର ଓଡ଼ିଶାର ଯେଉଁ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ ରହିଛି ଏଠି ଯଦି କହିବା ଆମେ କେଉଁଝର ହଉ, ମୟୂରଭଞ୍ଜ ହଉ କିମ୍ବା ଆମ ନୀଳଗିରି ସାବେଞ୍ଜନ ବାଲେଶ୍ୱର ହଉ, ଯେଉଁଟା ଯେଉଁ ସିଡ୍ୟୁଲ୍ ଏରିଆ ହେଇଥାଏ ଏଗୁଡ଼ା ମଧ୍ୟ ଆମେ ତାଙ୍କ ଭଳିଆ ଆମେ ବ୍ୟବହାର ତାଙ୍କ ଭଳିଆ ଆମେ ପଛୁଆ। ତ ଏଇ ଅଞ୍ଚଳକୁ ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ଅନୁଦାନ ଦିଅନ୍ତୁ, ଏଇଟା ମୋର ପ୍ରତିଦିନ ଦରକାର। ତେଣୁ ଏଇ ଅଞ୍ଚଳକୁ ସବୁବେଳେ ଉପେକ୍ଷା କରାଯାଉଛି, ରାଜ୍ୟ ସରକାର ଦ୍ୱାରା ହଉ କିମ୍ବା କେନ୍ଦ୍ର ସରକାର ଦ୍ୱାରା ହଉ। ଆପଣ ଦେଖିଥିବେ ବିଗତ ଦିନରେ ଆପଣଙ୍କର ଯେତେବେଳେ ରେଳପଥର ବିକାଶ ପାଇଁ ଯେତେବେଳେ ଦାବିପତ୍ର ମୁଖ୍ୟମନ୍ତ୍ରୀ ଦେଲେ ମୟୂରଭଞ୍ଜର କଥାଟାକୁ ଭୁଲିଗଲେ, ସେଇଭଳିଆ ଶିମିଳିପାଳରେ ମଧ୍ୟ ପର୍ଯ୍ୟଟନ ଶିଳ୍ପର ବିକାଶ କରିକି ଏଠିକାର ଲୋକଙ୍କର ସ୍ଥାନୀୟ ବାସିନ୍ଦାଙ୍କର ଯେତିକି ଜୀବନ ଜୀବିକାର ପଥ ମଧ୍ୟ ଆମେ ତିଆରି କରିବା ତା ପାଇଁ ମଧ୍ୟ ଦୁଇଟା ଯାକ ସରକାର ଉଦାସୀନ ରହିଛନ୍ତି, ମୋର ସବୁବେଳେ ସେଟା କିନ୍ତୁ ଦାବି ରହିଛି। ଏବଂ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଆମର ସର୍କିଟ କଟ ଗୋଟେ ମୟୂରଭଞ୍ଜ ମାର୍ଜାରା ଯେତେବେଳେ 1950 ହେଇଥିଲା ସେତେବେଳେ କିଛି ଗୋଟା ସର୍ତ୍ତ ଥିଲା ଯେ ମୟୂରଭଞ୍ଜକୁ ସ୍ୱତନ୍ତ୍ର କିଛି ସୁବିଧା ସୁଯୋଗ ଦେବା ପାଇଁ, ସେଟା ଅତ୍ୟାବଧି ସେଟା କେବଳ ପାଣିର ଗାର ହେଇଯାଇଛି, ମୟୂରଭଞ୍ଜକୁ ବହୁତ ଭାବରେ ଉପେକ୍ଷିତ କରାଯାଇଛି। ତେଣୁ ସେଇଟା ହିଁ ହେବ ମୋର ମୁଖ୍ୟ ପ୍ରସଙ୍ଗ, ଆମ ମୟୂରଭଞ୍ଜର ମାତ୍ର ସ୍ୱାଭିମାନ କିମ୍ବା ଉତ୍ତର ଓଡ଼ିଶା ମାତ୍ର ସ୍ୱାଭିମାନ କାରଣ ରାମଭାଇ ଖୁବ ସୁନ୍ଦର ଭାବରେ କହିଥିଲେ କି ତାଙ୍କର ଏଜେଣ୍ଡା କ'ଣ ରହିବ। ରାମଭାଇ, ଆଉ ଗୋଟେ କଥା, ଏବେ ଯେତେବେଳେ ସ୍ୱାଧୀନ ଭାବରେ ଆପଣ ଠିଆ ହେଇଛନ୍ତି ତ ବିଭିନ୍ନ ଦଳର ଲୋକ ଆପଣଙ୍କ ଉପରେ ଭାରି ହେବେ କି ନାହିଁ ସେଟା ତ ସମୟ କହିବ, କିନ୍ତୁ ଯାହା ନିର୍ବାଚନ ମଣ୍ଡଳୀର ହାବା ମିଳୁଛି କି ନାହିଁ, ରାମବାବୁ ବା ସ୍ୱାଧୀନ ଭାବରେ ଠିଆ ହେଉଥିବା ବର୍ତ୍ତମାନ ସାଂସଦ ନିଶ୍ଚିତ ଭାବରେ ସମସ୍ତଙ୍କଠାରୁ ଭାରି ପଡ଼ିବେ, ଏହା ଲୋକମାନଙ୍କ ଭିତରେ ଆଲୋଚନା। ତ ଗୋଟେ ପ୍ରଶ୍ନ ଆମର ରହିବ କି ଆପଣ ଜିତି ସାରିବା ପରେ ଆପଣଙ୍କର କର୍ମୀକୁ ଆପଣ ପ୍ରାଥମିକତା ଦେବେ ନା ଜନସାଧାରଣଙ୍କୁ ଦେବେ, ସେଇଟା ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ। ନାଇଁ, ସ୍ୱାଭାବିକରେ ଜନସାଧାରଣଙ୍କର ପ୍ରତିନିଧି ହେଲା ବେଳକୁ ତାଙ୍କର ସମସ୍ୟାକୁ ପ୍ରାଥମିକତା ଦିଆଯିବ, କିନ୍ତୁ କାହା ମାଧ୍ୟମରେ ମୁଁ ସେମାନଙ୍କ ସମସ୍ୟାକୁ ସମାଧାନ କରିବି? ସ୍ୱାଭାବିକରେ କର୍ମୀମାନଙ୍କ ମାଧ୍ୟମରେ।
ନିଶ୍ଚିତ ଭାବରେ ଖୁବ ସୁନ୍ଦର ଭାବରେ ରାମ ଭାଇ ଏହାର ଜବାବ ରଖିଥିଲେ। ଏବେ ରାମ ଭାଇ ଗୋଟେ କଥା କହିବା କି ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିଲା ବେଳେ ସରକାର 19 ବର୍ଷ ଶାସନ କଲା ପରେ ମଧ୍ୟ ଏବେ ବି ବହୁ ଜାଗା ରହିଯାଇଛି, ଯେମିତି ରିସାଇ ଅଞ୍ଚଳରେ ଆମେ ପୂର୍ବରୁ ଦେଖିଥିଲେ ଗଣମାଧ୍ୟମରେ କି ଯୋଉ ମୌଳିକ ସୁବିଧା ପାଣି ହଉ ବା ବିଦ୍ୟୁତିକରଣ ହଉ, ଏମିତି ମୌଳିକ ସୁବିଧାରୁ କିଛି ଆଜି ବି ଲୋକେ ବଞ୍ଚିତ ଅଛନ୍ତି। ତ ଆପଣ ଜିତିବା ପରେ ଏ ବାବଦରେ କିଭଳି ଭାବରେ ଷ୍ଟେପ୍ ନେବେ ବୋଲି ଭାବିଛନ୍ତି? ଦେଖନ୍ତୁ, ଏବେ ଆମର ଜାଣିଛନ୍ତି ଆପଣ ସ୍ୱଚ୍ଛ ଭାରତ ଯୋଜନାରେ ଘରେ ଘରେ ଲାଟ୍ରିନ୍ ହେଉଛି, କିନ୍ତୁ ଲାଟ୍ରିନ୍ ଗୁଡ଼ାକ ଆମେ ଉପଯୋଗ କରିପାରିବୁ କ'ଣ ପାଇଁ, ଯେହେତୁ ସେଇଟା ଲାଟ୍ରିନ୍ଟାକୁ ୟୁଜ୍ କରିବାର ଯେଉଁ ବେସିକ୍ ଏଲିମେଣ୍ଟସ୍ଟା ହେଉଛି ପାଣି। ପାଣି ଯଦି ନାହିଁ, ଆପଣ ପାଣି ସରସ ଧାରାରେ 1 କିଲୋମିଟର ଦୂର ଦେଇଥିବ, ସେଠୁ 1 କିଲୋମିଟର ପାଣି ଆଣିକି ଲାଟ୍ରିନ୍ଟାକୁ ବ୍ୟବହାର କରିପାରିବେ। ତେଣୁ ଏଇ କ୍ଷେତ୍ରରେ ଧର ରାଣୀ ୱାଟର ଫାସିଲିଟିସ୍ର ଆବଶ୍ୟକତା ଅଛି। ଥରେ ଜୟରାମ ରମେଶ ଯେତେବେଳେ ଆମର ଯୋଶୀପୁରକୁ ଆସିଥିଲେ, ଏହି ପ୍ରସଙ୍ଗରେ ତାଙ୍କୁ କଥାବାର୍ତ୍ତା କରୁଥିଲେ, ଏବଂ ସେହି ସମୟରେ ଆମର ରାଜ୍ୟରେ ଯିଏ ଏସ୍ଏନ୍ ତ୍ରିପାଠୀ ବୋଲି ଯିଏ ଆମର ବିଭାଗୀୟ ସଚିବ ଥିଲେ, ସେ ଗୋଟେ ମାନେ ପ୍ଲାନ୍ କରୁଥିଲେ ଯେ ପ୍ରତ୍ୟେକ ଘରକୁ ଗୋଟେ ଗୋଟେ ଦିନ ଗୋଟେ ଟଙ୍କାରେ ଗୋଟେ ପାଣି ଯୋଗାଇବାର ଗୋଟେ ଯୋଜନାଟା ସେ ମାନେ ଗୋଟେ ସେ ଇଏଟାକୁ ଯୋଜନାଟାକୁ ସେ ତିଆରି କରୁଥିଲେ, କିନ୍ତୁ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ସେଇଟା କାର୍ଯ୍ୟକାରୀ ହେଇନି। କିନ୍ତୁ ଏଥର କିଛି ଭାବରେ ତା ଯେଉଁ ଦେଖିବେ ଆମର କିଛି ଗୁଡ଼ା ବ୍ଲକରେ ସେଗୁଡ଼ା ମାନେ 100% ଯେଉଁ ପାଇପ୍ ୱାଟର ସପ୍ଲାଇ ପାଇଁ ବର୍ତ୍ତମାନ ବନ୍ଦୋବସ୍ତ କରାହେଉଛି। ଆଗାମୀ ଦିନରେ ମୋର ମଧ୍ୟ ଉଦ୍ୟମ ରହିବ ରାଜ୍ୟ ସରକାରଙ୍କର ଏଇ ଯେଉଁ ନୂଆ ଯୋଜନା, ଏଇଟା ମଧ୍ୟ ସବୁ ବ୍ଲକକୁ ସବୁ ଅଞ୍ଚଳକୁ ଯେମିତି ପହଞ୍ଚୁଛି। ରାମ ଭାଇ, ଏବେ ଗୋଟେ ଯେଉଁ ଆଲୋଚନା ଚାଲିଛି କି ଦେଖନ୍ତୁ, ବିଗତ 19 ବର୍ଷ ଶାସନ ମଧ୍ୟରେ ଆପଣ ମାନନ୍ତୁ ବା ନ ମାନନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟଶୈଳୀ ବା ପ୍ରଶାସନିକ ଅବହେଳା ହଉ, ଯେକୌଣସି ବି କାରଣ ହଉ, ଏବେ ନିଶ୍ଚିତ ଭାବରେ ବିକାଶ ସହିତ ଦୁର୍ନୀତି ମଧ୍ୟ ବଢ଼ିଛି। ଏଣୁ ଆପଣଙ୍କର ନିର୍ବାଚନ ସରିଲା ପରେ ଏବଂ ଆପଣ ବିଧାୟକ ହେଲା ପରେ ଏ ଦୁର୍ନୀତିକୁ ରୋକିବାରେ ଆପଣଙ୍କର କେତେ ଦୂର କ'ଣ ପ୍ରଭାବ ରହିବ ବା କ'ଣ ପଦକ୍ଷେପ ରହିବ? ନିଶ୍ଚିତ ଭାବରେ ମୁଁ ଅତି ଦିନରୁ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିଆସିଛି, ଏବଂ ବର୍ତ୍ତମାନ ମଧ୍ୟ ମୁଁ ଯେତେବେଳେ ବିଧାୟକ ଥାଇଥିବା ସାଂସଦ ହିସାବରେ ମଧ୍ୟ ଦୁର୍ନୀତିକୁ କେବେ ପ୍ରଶ୍ରୟ ଦେଇ ନାହିଁ। ତେଣୁ ଯେଉଁଟା ଯଦି ଶାସକ ଦଳ ସହଜ ଭାବରେ ଭୋଟ ପାଇଯିବ, ତେଣୁ ଆମେ ଦୁର୍ନୀତି କଲେ ସେ ଚଳିବ, ଏଇଭଳିଆ ଚିନ୍ତାଧାରାରେ ଯେଉଁମାନେ ଶାସକ ଦଳରେ ଅଛନ୍ତି, ସେଇଟା ନିଶ୍ଚିତ ଭାବରେ ସେଇଟା ଟିକେ ଦୁଃଖଦାୟକ ଘଟଣା। ତ ବହୁତ ଗୁଡ଼ା କ୍ଷେତ୍ରରେ ଯେଉଁଟା ଦୁର୍ନୀତି ହେଉଛି, ବିଧାୟକ ହେଲା ପରେ ନିଶ୍ଚିତ ଭାବରେ ସେଗୁଡ଼ା ନେଇକି ମୁଁ ଦୃଢ଼ ସମର୍ଥନ କରିବି, ଏବଂ ଦୁର୍ନୀତିକୁ ଯେତେ ସିଷ୍ଟମରେ ଆମେ ଯେତେ ଯଥାସମ୍ଭବ ଦୂର କରିପାରିବା, ମୁଁ କହିପାରିବିନି କେହି ବି ପ୍ରତିଶ୍ରୁତି ଦେଇପାରିବିନି, ସେଟାକୁ ଶତ ପ୍ରତିଶ୍ରୁତି ଦୂର କରିବେ, କିନ୍ତୁ ଉଦ୍ୟମ ଯଦି ରହିବ ତାହେଲେ ନିଶ୍ଚିତ ଭାବରେ ବହୁତ କାଂଶରେ ସେଟାକୁ ଆମେ କମେଇ ଦେଇପାରିବେ ତା ମୁଁ କହିପାରିବି। ଏବେ ଯେଉଁ ପର୍ଯ୍ୟାୟ ଆସିଲା, ଦେଖନ୍ତୁ ଆପଣଙ୍କୁ ବିଗତ ଦିନରେ ମୟୂରଭଞ୍ଜବାସୀ ଜାଣିଛନ୍ତି, ଲୋକେ ଆପଣଙ୍କ ଉପରେ ଆସ୍ଥା ରଖିଛନ୍ତି, ଏଣୁ ଯେଉଁଭଳି ଭାବରେ ଆପଣଙ୍କୁ ଫସାଗଲା ଆପଣ ବି କହୁଛନ୍ତି ଏବଂ ଲୋକ ବି କହୁଛନ୍ତି, ଚିଟ୍ଫଣ୍ଡ ବାବଦରେ ଯେଉଁ ଆପଣଙ୍କୁ ଗୋଟେ ଘେରିଦେଲେ ସରକାର ବା କେନ୍ଦ୍ର ସରକାର ହଉ ଯିଏ ବି ହଉ, କିନ୍ତୁ ସେଇ ବାବଦରେ ଆପଣ ତ ମାନୁଛନ୍ତି କି ବହୁତ ମାତ୍ରାରେ ଲୋକମାନେ ପ୍ରଭାବିତ ହେଇଛନ୍ତି ଚିଟ୍ଫଣ୍ଡକୁ ନେଇ। ତ ଆସନ୍ତା ଦିନରେ ମୟୂରଭଞ୍ଜର ଜନସାଧାରଣ କିଭଳି ଭାବରେ ବା ସାରସ୍କଣା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଚିଟ୍ଫଣ୍ଡରେ ଯେଉଁ ଜମା କରିଥିଲେ ଅର୍ଥ, ତାହାକୁ ପାଇବା ପାଇଁ କିଛି ପଦକ୍ଷେପ ନେବେ କି? ନା ଦେଖନ୍ତୁ, ଯେତେବେଳେ ଗୋଟେ କମ୍ପାନୀଟା ତିଆରି ହୁଏ, ଏଟା କେନ୍ଦ୍ର ସରକାରଙ୍କର ଯେଉଁଟା ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ, ତା ମାଧ୍ୟମରେ ରେଜିଷ୍ଟାର୍ଡ ହୁଏ, ତା ମାଧ୍ୟମରେ କମ୍ପାନୀଟା ହୁଏ। ମୁଁ ଯେଉଁ କମ୍ପାନୀରେ ଗୋଟେ ସମୟରେ ସମ୍ପୃକ୍ତ ଥିଲି, କିମ୍ବା ସେଥିରେ ମଧ୍ୟ ସାଧାରଣ ଜମାକାରୀ ଭାବେ ମୁଁ ଟଙ୍କା ସେଥିରେ ବିନିଯୋଗ କରିଥିଲି, ଯେତେବେଳେ ଆମ ବଢ଼ା ଦରମା ଆମର ମୁଖ୍ୟମନ୍ତ୍ରୀ ଯେଉଁଟା ଆମ ବିଧାୟକମାନଙ୍କର ପିଛିଲା ଭାବରେ ଦେଇଥିଲେ, ସେଇ ଟଙ୍କାର ବହୁତ ମୁଁ ବିନିଯୋଗ କରିଥିଲି, ଆଉ ଅନେଷ୍ଟଲି ଗୋଟେ ଗୋଟେ ବଞ୍ଚିବା ଚିନ୍ତାଧାରା ରଖିକି ମୁଁ ସେଥିରେ ଇନଭେଷ୍ଟ କରିଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଏହାର ଯିଏ ପରିଚାଳନା ଯେଉଁମାନେ କରୁଥିଲେ, ତାକୁ ଯେତେବେଳେ ମାନେ ନିୟମ ବିରୁଦ୍ଧ ଭାବରେ କାର୍ଯ୍ୟ କରିବାର ଯେତେବେଳେ ଆମେ ଇନିଷ୍ଠା ପାଇଲୁ, ସେଥିରୁ ମୋତେ ଇସ୍ତଫା ଦେଇଛି। ମୁଁ ଚିଟ୍ଫଣ୍ଡରେ ନିଜେ ମଧ୍ୟ ଆମେ ଜମାକାରୀ ଭଳିଆ ଟଙ୍କା ହରେଇଛି। ମୁଁ ଯଦି ଧରାଯାଉ ଠକେଇବାର ଇଚ୍ଛାଟା ଥାନ୍ତା ବିଧାୟକ ହିସାବରେ, ତ ବହୁତ ଗୁଡ଼ା ଆମର ପାତିଆରା ଥିଲା ନା, ସାରସ୍କଣାଙ୍କ ପକ୍ଷରୁ ଶହ ଶହ ଲୋକଙ୍କଠୁ ସେଗୁଡ଼ା ଜମା ଟଙ୍କା ଆମେ ନେଇଥାନ୍ତେ ସେ କମ୍ପାନୀକୁ। ପଚାରନ୍ତୁ ବର୍ତ୍ତମାନ ବି ମୋର ମନେ ପଡ଼ୁନି ନାହିଁ, ମୋର କାହା ପାଖରୁ ଗୋଟେ ନେଇଥିବାର ମୁଁ କିଛି ଅଭିଯୋଗ ଶୁଣିନି, କିନ୍ତୁ ତଥାପି ଯେତିକି ବି ଓଡ଼ିଶାର କିମ୍ବା ଓଡ଼ିଶା କାହିଁକି, ଇଭେନ୍ ଆମେ ଯଦି କହିବା ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ ଗୁଜୁରାଟରେ ମଧ୍ୟ ଚିଟ୍ଫଣ୍ଡ କମ୍ପାନୀ ଗୁଡ଼ା ଅଛି, ସେଥିରେ ମଧ୍ୟ ଲୋକ ନିଯୁକ୍ତ କିଏ ହେଇଛନ୍ତି। ତେଣୁ ଏଥିରେ ଧରାଯାଉ ରାଜ୍ୟ ସରକାରଙ୍କର ଭୂମିକା ଯେତିକି, ତାଠୁ ମୁଁ କହିବି କେନ୍ଦ୍ର ସରକାରଙ୍କ ଭୂମିକାଟା ବେଶୀ, କାରଣ ସେ ହିଁ ମିନିଷ୍ଟର ଅଫ୍ କର୍ପୋରେଟ୍ ଆଫେୟାର୍ସ ଯେଉଁ କମ୍ପାନୀ ଗୁଡ଼ା ରେଜିଷ୍ଟାର୍ଡ ହେଉଛନ୍ତି, ତାଙ୍କର ଗତିବିଧିକୁ ତାକୁ କଣ୍ଟ୍ରୋଲ କରିବା, ତାକୁ ମନିଟରିଂ କରିବା କାର୍ଯ୍ୟଟା ହେଉଛି। ତେଣୁ ଆମ ରାଜ୍ୟ ସରକାରଙ୍କୁ 300 କୋଟି ଟଙ୍କାର ଗୋଟେ ପର୍ପସ୍ ଫାଣ୍ଡ
ତିଆରି କରୁଥିଲେ କିମ୍ବା ତାର ଉଦ୍ୟମ ମଧ୍ୟ କରୁଛନ୍ତି ପୁତ୍ର ଯୁବକମାନଙ୍କୁ ଫେରିବା ପାଇଁ। ମୁଁ ଆଶା କରିବି କେନ୍ଦ୍ର ସରକାର ମଧ୍ୟ ଯେଉଁମାନେ ଚିଟ୍ ଫଣ୍ଡ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ମୋ ଭଳିଆ ଗରିବ ସାଂସଦ ମଧ୍ୟ ତାଙ୍କୁ ମଧ୍ୟ ଯେମିତି ସେମାନଙ୍କୁ ତାଙ୍କ ଟଙ୍କାଟାକୁ ହୋଇଥିବା ଟଙ୍କାଟାକୁ ଫେରାଇ ଦିଆଯାଇପାରିବ ତାପରେ ମଧ୍ୟ କରିବ ମୋର ଆଶା। ଧନ୍ୟବାଦ। ଏବେ ରମେଶ ଗୋଟେ ଦେଖୁଛନ୍ତି କି ଯେଉଁ 2019 ନିର୍ବାଚନ ହେବା ପାଇଁ ଯାଉଛି, ଲଗାତାର ବିଗତ ବର୍ଷରୁ ଗୋଟେ ଡିମାଣ୍ଡ ହେଇଯାଉଛି ବା ଗୋଟେ ବଡ଼ ମୁଦ୍ରା ହେଇଛି ବର୍ତ୍ତମାନ ଦେଶରେ ବି ଏବଂ ରାଜ୍ୟରେ ବି କି ନିଯୁକ୍ତି ପ୍ରକ୍ରିୟାରେ ଯୁବକ ଯୁବତୀମାନେ ସାମିଲ ହେଇପାରୁନାହାନ୍ତି, ବହୁତ ମାତ୍ରାରେ ଆର୍ଥିକ ପ୍ରୋତ୍ସାହନ ବା ଆର୍ଥିକ ଯେଉଁ ତାଙ୍କର ସମସ୍ୟା ଦୂର ହେବା କଥା ସେଇଟା ହେଇପାରୁନି। ତ ଆସନ୍ତା ଦିନରେ ଆପଣ ଯେତେବେଳେ ନିର୍ବାଚିତ ହେଇସାରିବେ ତ ନିଯୁକ୍ତି ଦିଗରେ କ'ଣ ପଦକ୍ଷେପ ନେବେ? ଦେଖନ୍ତୁ, ଆମ 2 କୋଟି ନିଯୁକ୍ତି ଦେବାର ଯେଉଁ ପ୍ରତିଶ୍ରୁତି ବିଜେପିର ସହିତ ପାଳନ କରା ହୋଇଯାଇଛି, ଆଉ ମଧ୍ୟ ଆମର ନ୍ୟାସନାଲ ଯେଉଁଟା ସିମ୍ପୁଲ ସର୍ଭେ ଅର୍ଗାନାଇଜେସନର ତଥ୍ୟ ଯେଉଁଟା କହୁଛି, ବିଗତ 44 ବର୍ଷ ମଧ୍ୟରେ ଏଇ ବର୍ଷ ଯେଉଁଟା ଆମର ଯେଉଁଟା ଅନଏମ୍ପ୍ଲୟମେଣ୍ଟ ରେଟ୍ ସବୁଠୁ ବେଶୀ 6.7%। ତେଣୁ ଏଇଟା ହେଉଛି ସ୍ୱାଭାବିକ ଭାବରେ ଟିକେ ଏଇ ତଥ୍ୟ ଗୁଡ଼ା ଜାଣିଲା ମୋତେ ଦୁଃଖ ଲାଗେ, କିନ୍ତୁ ନିଯୁକ୍ତିଟା କେବଳ ଆମେ ସରକାରୀ ଚାକିରିରେ ନିଯୁକ୍ତି କିମ୍ବା ସେବା ସେଟାକୁ ଲକ୍ଷ୍ୟ ରଖିବା ଉଚିତ ନୁହେଁ। ଆତ୍ମନିର୍ଭରଶୀଳତା ଆମେ ମଧ୍ୟ ନିଜେ ଡିପେଣ୍ଡ ହେଇକି ଆମେ ମଧ୍ୟ କିଛି ନିଜର ପାଇଁ ନିଜେ ନିଯୁକ୍ତି ସୃଷ୍ଟି କରିବା ଏଇଟା ଉପରେ ଏମ୍ଫୋସିସ୍ ଦେବାର ଆବଶ୍ୟକତା ରହିଛି ଏବଂ ସେ ଅନୁସାରେ ଆମର ଯେତିକି ବି ଅଛି ଅନଏମ୍ପ୍ଲୟମେଣ୍ଟ ସେଟାକୁ ଦୂର କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଗୋଟେ ମୟୂରଭଞ୍ଜ ଜିଲ୍ଲାରେ ଆପଣ ଦେଖୁଛନ୍ତି ସୁବର୍ଣ୍ଣରେଖା ଯେଉଁ ଜଳସେଚନ ପ୍ରକଳ୍ପ ହୋଇଛି ବା ସୁବର୍ଣ୍ଣରେଖା କେନାଲ କରାଯାଇଛି, ସେଥିରେ 100 କୋଟି ଟଙ୍କାର ବିନିଯୋଗ କରାଯାଇଛି, ମାତ୍ର ଯଦି ପ୍ରକୃତର ସତ୍ୟତା ଦେଖାଯାଏ ତାହେଲେ ଆଜି ବି ଚାଷୀ ସେଥିରୁ ଲାଭବାନ ହେଇପାରି ନାହାନ୍ତି। ତ ଆସନ୍ତା ଦିନରେ ଏ ବାବଦରେ କ'ଣ ପଦକ୍ଷେପ ହବ ଆପଣ? ନାଇଁ, ଏଇଟା 3 ରାଜ୍ୟରେ ଯେହେତୁ ସମନ୍ୱିତ ପ୍ରକଳ୍ପ, ସେ ପ୍ରକଳ୍ପର କମିଶନ ଡେଟ୍ଟା ବାରମ୍ବାର ଘୁଷୁଛି। 2017ରେ ମଧ୍ୟ ସେଟା କମିଶନ ହେବାର ଡେଟ୍ଟା ଥିଲା, କିନ୍ତୁ ସେଟା କ'ଣ ପାଇଁ ହେଇପାରିନି, କ'ଣ ପାଇଁ ସେଟା ସମ୍ପୂର୍ଣ୍ଣ ହେଇପାରିନି ଏବଂ ପ୍ରକଳ୍ପର ଯେଉଁଟା ବିସ୍ଥାପନ ନୀତି ଯେଉଁଟା ଅଛି ସେଇଟା ନେଇକି ମଧ୍ୟ ଲୋକମାନଙ୍କ ଭିତରେ ଅସନ୍ତୋଷ ଟିକେ ରହୁଛି ନା, ତାଙ୍କୁ ଭାବରେ ଠିକ୍ ଭାବରେ ମାନେ କମ୍ପେନସେସନ୍ ଦିଆ ହେଇପାରୁନି। ତ ଏଇଟା ଯେହେତୁ ବିଭିନ୍ନ ବିଭାଗର ଗୋଟେ କାମ ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ ହଉ କିମ୍ବା ଇରିଗେସନ୍ ଡିପାର୍ଟମେଣ୍ଟ ହଉ ମୁଖ୍ୟ ଭାବରେ କିମ୍ବା ଫାଇନାନ୍ସ ଡିପାର୍ଟମେଣ୍ଟ ହଉ, ଏଇଗୁଡ଼ାକ ଟିକେ ସମନ୍ୱୟ ରହିକି ଏଇଟା ଯଦି ଠିକ୍ ଭାବେ ସମୟରେ ପ୍ରକଳ୍ପଟାକୁ କମ୍ପ୍ଲିଟ୍ କରାଯିବ ତାହେଲେ ଲୋକମାନଙ୍କୁ ଉପକାର ଆସିବ, ନହେଲେ ଏଇଟା ଗୋଟେ ଆମର କଷ୍ଟ ମଧ୍ୟ ବାହାର ହେଇଯାଉଛି, ପ୍ରଜେକ୍ଟ କଷ୍ଟଟା ମାନେ ବହୁତ ପରିମାଣରେ ବଢ଼ିଯାଇଛି। ଏଇଟା ହେଲା କେବଳ ଆମ ପବ୍ଲିକ ମନି ଆମ ଲୋକମାନଙ୍କର ଯେଉଁ ଟଙ୍କା ସେଇଟା ହିଁ ଖାଲି ବେକାର ହେଇଯାଉଛି ଆଉ କିଛି କାମରେ ଆସୁନି। ତ ତାକୁ କ'ଣ କରିବେ ମାନେ ତା ଦିଗରେ କ'ଣ ପଦକ୍ଷେପ? ତାକୁ ଏଇ ସମନ୍ୱିତ ଭାବରେ ବିଭିନ୍ନ ବିଭାଗ ଭିତରେ ଠିକ୍ ଭାବରେ ସମନ୍ୱୟ ରକ୍ଷା କରିକି ଯଦି ଠିକ୍ ଭାବରେ ତାର ପ୍ରୋଜେକ୍ଟଟାକୁ କାମଟାକୁ ଆଗେଇ ନିଆଯାଇପାରିବ ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୟୂରଭଞ୍ଜର ଏବଂ କାଲି ମୟୂରଭଞ୍ଜର ନୁହେଁ, ଏଇଟା ଯେଉଁଟା ଏବେ ବାଲେଶ୍ୱର ପର୍ଯ୍ୟନ୍ତ ଯାହା ଯାଉଛି ବା ଅପେକ୍ଷା ମୟୂରଭଞ୍ଜର ଲୋକ ଏଥିରୁ ବେନିଫିଟ୍ଟା ପାଇପାରିବେ। ଏବେ ଗୋଟେ ପ୍ରଶ୍ନ ଆସୁଛି ରମେ, ଆପଣ ଯେତେବେଳେ ପୂର୍ବରୁ ବି ରହିଛନ୍ତି ବିଧାୟକ ଏବଂ ସାଂସଦ, ତାପରେ ମଧ୍ୟ ଯେମିତି ଆମେ କହିଲୁ କି ନାଇଁ ଏବେ ବି ସମସ୍ୟା ରହିଛି, ତ ଆପଣ ନିର୍ବାଚିତ ହେଲା ପରେ ଆପଣଙ୍କର ପ୍ରଥମ କାମ କ'ଣ ରହିବ ବୋଲି ଆପଣ ଭାବିଛନ୍ତି? ଦେଖନ୍ତୁ, ମୁଁ 2009ରେ ଯେତେବେଳେ ପ୍ରଥମ ବିଧାୟକ ଥିଲି, ଆମର 3ଟା ବ୍ଲକକୁ ନେଇକି ମୁଖ୍ୟ ଭାବରେ ଆମର ବିଶୋଇ, ବିଜାତଳା ଏବଂ ସାରସୁଣା ଏବଂ ଆମର କୁସୁମ ବ୍ଲକ, ଏଇ 4ଟା ବ୍ଲକରକୁ ନେଇକି ଯେଉଁଟା ଆମର ବିଧାନସଭା କ୍ଷେତ୍ରଟା ତିଆରି ହୋଇଥିଲା ସେଥିରେ ମୁଖ୍ୟ ଭାବରେ ଆମର ଭିତ୍ତିଭୂମି କଲେକ୍ଟିଭ ଅଞ୍ଚଳର ଯେଉଁ ସମସ୍ୟା ଥିଲା ସେଠାରୁ କିଛି ଭାବରେ କାର୍ଯ୍ୟ ହୋଇଛି ଆଉ କିଛି ବାକି ରହିଛି, ସେଟା ଯଦି ଅଟକେ ସେଟାକୁ ପ୍ରାଥମିକତା ଅର୍ଥ ଦେବି, ତାପରେ ପରେ ଆମର ଡ୍ରିଙ୍କିଙ୍ଗ ୱାଟର ସେଟାକୁ ପ୍ରାଥମିକତା ଦିଆଯିବ ଏବଂ ଆମ ଯେଉଁଟା ଇଣ୍ଟରିୟର ଏରିଆ ଯେଉଁଟା ରହିଲା ଆମର ଦୀନଦୟାଲ ଉପାଧ୍ୟାୟ ଗ୍ରାମ ଜ୍ୟୋତି ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା ଆମ ତାକୁ ଇଲେକ୍ଟ୍ରିଫିକେସନ ହେଇପାରିନି କିମ୍ବା ବିକଳ୍ପ ଭାବରେ ସେଠି ଯେ ଆମର ଯେଉଁଟା ଯେଉଁଟା ସୌରଶକ୍ତି ମାଧ୍ୟମରେ ଯେଉଁଟା ଆମକୁ ତାଙ୍କର ଇଲେକ୍ଟ୍ରିଫିକେସନ ହେବାର ଆବଶ୍ୟକତା ରହିଛି ସେଟା ମଧ୍ୟ ହେଇପାରିବ। ଏଇ କେତେ ଜିନିଷକୁ ସାମଗ୍ରୀ ଧନ୍ୟବାଦ। ଏବେ ଗୋଟେ କଥା ରମେ, ଆମେ ଯାହା ପବ୍ଲିକର ପ୍ରଶ୍ନ ଥିଲା ବା ଜନତାଙ୍କ ପ୍ରଶ୍ନ ଥିଲା ଆପଣଙ୍କୁ ପଚାରିଛୁ, ଏବେ ଆମେ କହିବା ପାଇଁ ଚାହୁଁଛୁ, ଯେହେତୁ ନାମାଙ୍କନ ପତ୍ର ଦାଖଲ ସରିଲା ଏବଂ ଆସନ୍ତା 29 ତାରିଖ ଭାଗ୍ୟ ନିର୍ଦ୍ଧାରଣ ହେବ, ସମସ୍ତ ଜନତାଙ୍କର ନଜର ଆପଣଙ୍କ ଉପରେ ରହିଛି, ସମସ୍ତ ଦଳୀୟ ନେତାମାନଙ୍କର ନଜର ଆପଣଙ୍କ ଉପରେ ରହିଛି, କାରଣ ଆପଣ ପୂର୍ବରୁ ଯେଉଁ ପୋର୍ଟଫୋଲିଓରେ ରହି ଆସିଛନ୍ତି, ଏଣୁ ଜନତାଙ୍କର ପୁରା ନଜର ଆପଣଙ୍କ ଉପରେ ଅଛି, ତ ଏହି ପରିପ୍ରେକ୍ଷୀରେ ଜନତାଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ, ଜନତାଙ୍କୁ କ'ଣ ସାହାଯ୍ୟ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟାରେ ଜନତାଙ୍କର ଭୂମିକା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ଯେକୌଣସି ମାନେ ବିଭିନ୍ନ ଯେଉଁଟା ଜାତୀୟ କିମ୍ବା ରାଜ୍ୟ ଯେଉଁ ସ୍ୱୀକୃତିପ୍ରାପ୍ତ ଦଳମାନେ କିମ୍ବା ଶାସକ ଦଳମାନେ ମୁଖ୍ୟ ଭାବରେ ଶାସକ ଦଳମାନେ ସେମାନେ କଳା ଟଙ୍କାର ବ୍ୟବହାରଟା ପ୍ରଚୁର ଭାବରେ କରିବେ। ତେଣୁ କଳା ଟଙ୍କାକୁ ପ୍ରତିହତ କରିକି ଯେତେବେଳେ ଦକ୍ଷତାଟାକୁ ମାପକାଠି ଦେଖିକି ସେମାନେ ଯଦି ନିର୍ବାଚନରେ ଭୋଟ ଦେବେ ତାହେଲେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଆମେ ବର୍ତ୍ତମାନ ଆମ କାର୍ଯ୍ୟକ୍ରମରେ ଥିଲୁ, ଆମ ସାଙ୍ଗରେ ଖୋଲାଖୋଲି ଭାବରେ ଆଲୋଚନା କରୁଥିଲେ ଆମ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦାର, ଯିଏକି ସାଂସଦ ଆପଣମାନେ ଜାଣିଛନ୍ତି, ଏବଂ ମୟୂରଭଞ୍ଜର ଜଣେ ଲୋକପ୍ରିୟ ନେତା। 2019ର ଯେଉଁ ନିର୍ବାଚନ ଏବେ ହେବାକୁ ଯାଉଛି, ସେଥିରେ ତାଙ୍କର ଏଜେଣ୍ଡା କ'ଣ ରହିବ, ଲୋକମାନଙ୍କର କ'ଣ ଆଶା ଅଛି, ଲୋକମାନଙ୍କ ପାଇଁ ସେ କ'ଣ କରିବେ, ସମସ୍ତ କଥା ସେ ଆମ ପାଖରେ ରଖିଥିଲେ ଏବଂ ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲୋକମାନଙ୍କୁ ବି ଆମେ ଅନୁରୋଧ କରିବୁ ନିଶ୍ଚିତ ଭାବରେ ରାମଚନ୍ଦ୍ର ବାବୁଙ୍କର ଯାହା ଆଶା ରହିଛି ଆପଣମାନଙ୍କ ପାରୁପର୍ଯ୍ୟ ସମର୍ଥନ ନିଶ୍ଚିତ ଭାବରେ ରହିବ। ଏବେ ସମ୍ପୂର୍ଣ୍ଣ ଖବର ବାଜି ସାରିଛି। ନିର୍ବାଚନ ବିଗୁଲ ନେତାଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ଆଗାମୀ ନିର୍ବାଚନ ପାଇଁ ବେଶ ତତ୍ପର। କାହାର ହେବ ହାର ଆଉ କାହାର ହେବ ଜିତ୍ ସେସବୁ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ତେବେ ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମହାଯୁଦ୍ଧ 2019। ବାଜି ସାରିଛି ବିଗୁଲ ହେବ ସବୁଠୁ ବଡ଼ ମହାଯୁଦ୍ଧ। କିଏ ଜିତିବ ବାଜି ଆଉ କାହାର ହେବ ହାର। 2019 ନିର୍ବାଚନକୁ ନେଇ ହେଡ୍‌ଲାଇନ୍ସ ଓଡ଼ିଶାର ବଡ଼ କଭରେଜ୍ ମହାଯୁଦ୍ଧ 2019।